ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁଛନ୍ତି, ତାକୁ ଆମେ ପଦାର୍ଥ ବୋଲିକି କହିଥାଉ। ପଦାର୍ଥର ଉଭୟ ବସ୍ତୁତ୍ୱ ଓ ଆୟତନ ଥାଏ। ମାନେ ପଦାର୍ଥର ଓଜନ ମାନେ ବସ୍ତୁତ୍ୱ, ଆଉ ରଖିଦେଲେ ସେ କିଛି ଜାଗା ତିଆରି କରେ, ତାକୁ ଆମେ ପଦାର୍ଥ ବୋଲିକି କହିଥାଉ। ତାହେଲେ ପଦାର୍ଥର ଏକ୍ଜାମ୍ପଲ କିଏ? କାଠ, ଲୁହା, ସୁନା, ଲୁଣ, ପବନ, ପଥର, ଅକ୍ସିଜେନ, କାର୍ବନ ଡାଇଅକ୍ସାଇଡ, ଏଗୁଡ଼ିକୁ ଆମେ କଣ କହିବା ନା ପଦାର୍ଥ ବୋଲିକି କହିବା। ପଦାର୍ଥ ଗୁଡ଼ିକ ତାର କଣିକା ମାନଙ୍କୁ ନେଇକି ତିଆରି ହେଇଥାଏ। ପଦାର୍ଥରେ ଅନେକ ଗୁଡ଼ିଏ ଫାଙ୍କା ଫାଙ୍କା ସ୍ଥାନ ଥାଏ। ତେଣୁକରି ପଦାର୍ଥର କଣିକା ଗୁଡ଼ିକ ଅନବରତ କଣ କରୁଥାନ୍ତି? ଗତି କରୁଥାନ୍ତି। ପଦାର୍ଥ ତିନି ପ୍ରକାର। ଗୋଟେ ହେଉଛି କଠିନ ପଦାର୍ଥ ମାନେ ସଲିଡ୍ ଷ୍ଟେଟ୍, ତରଳ ପଦାର୍ଥ ମାନେ ଲିକ୍ୱିଡ ଷ୍ଟେଟ୍, ଗ୍ୟାସୀୟ ପଦାର୍ଥ ମାନେ ଗ୍ୟାସ।